ଜଗନ୍ନାଥ ସାଙ୍ଗମାନେ ଆଜି ହେଉଛି 2024 ଶେଷ ନାଇଟ୍ ଆଉ ବର୍ତ୍ତମାନ ହେଇଯାଇଛି 2025। ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ଏଇ 2025ରେ ଭଲ କାମ କରି ଭଲ ଜୀବନ ବିତେଇବାକୁ ଚାହିଁବେ ଆଉ ମୁଁ ବି ଚାହିଁବି କି ଏଇ 2025ରେ ଭଲ କାମ କରି ନୂଆ ଜୀବନ ଆରମ୍ଭ କରିବି। ଯେମିତି ମୋର ଏଇ ବର୍ଷର କିଛି ବି ନ ହଉ ଆଉ ସେମିତି ବି ଆପଣମାନଙ୍କର ବି ମଧ୍ୟ ନୂଆ ଜୀବନ ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ। ଥ୍ୟାଙ୍କ ୟୁ। ନେକ୍ସଟ ଭିଡ଼ିଓରେ ଦେଖା ହେବ ସାଙ୍ଗମାନେ।